ଗୋଟା କ୍ୱେଶ୍ଚିନ୍ ଆନ୍ସର୍ ଦେଲ। ତୁମ ଭାଇର ଭିଣେଇ ଭାଇ ତାଙ୍କର ଭିଣେଇ ଭାଇର ଶଳା ତୁମର କ'ଣ ହବ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଏଠି ଦେଖନ୍ତୁ ଭେଣ୍ଡି ଆଳୁ ଭଜା ଅଛି, ଆଉ ଏଠି ରୁଟି ହେଇଛି। ଝିଅ ନେବ ସ୍କୁଲକୁ ରୁଟି ଆଉ ଭଜା। ଏଇଠି ତ ଟିଫିନ୍ଟା ପୁରେଇ ଦେବା, ପାଣି ବୋତଲ। ଆଉ ସବୁ ପୁରେଇଛୁ ତ? ଜଲ୍ଦି ଖା, ଜଲ୍ଦି ଖା। ଚାଲ ଶିବୁ, କୁଆଡ଼େ ଯାଉଛୁ? ସ୍କୁଲ। ଦିଦିକି ଛାଡ଼ିବାକୁ ନା? କିଛି ନାହିଁ, ସେ ସେତିକି ଭଲ ଲାଗ। ଯା ଯା, ଦିଦିକି ଛାଡ଼ିକି ଆସିବୁ। ବାଏ ବାଏ ଧନ, ବାଏ। ଯା ଜଲ୍ଦି ଆସିବୁ ଧନ ଶିବୁ। ଏଠି ଦେଖନ୍ତୁ ଆମର ଡାଲି ଛୁଙ୍କ ହେଇଗଲା, ଭାତ ହେଇସାରିଲାଣି, ଆଉ ଏଠି ବଢି ଭଜା ହେଉଛି, ପଖାଳ ଖିଆହବ। ଭଲେ ଭଲେ ନାଚ, ଭଲେ ନାଚ। ଭଲେକିରି ଭଲେକିରି ମୋବାଇଲ ନାଗିଲା ମାନେ ସେମାନେ ତାର ନାଚ ଷ୍ଟାର୍ଟ ହେଇଯାଉଛି, କିଏ ରୋକିପାରିବେନି। ଆଉ 12:30 ହେଲାଣି, ଯାଉଛି ବିକା ଝିଅକୁ ଆଣିବାକୁ ଯିବି। ଆଉ ଝିଅ ଆସିବ, ପୁଣି ଗାଧୋଇବା ପଦା କରିବ, ଖାଇବ ପିଇବ, ପୁଣି ଶୋଇବ ଟିକେ, ପୁଣି ଠି ଟ୍ୟୁସନ୍ ଯା। ଆଉ ଏଇସବୁ କାମରେ ଲାଗିଛି। ନା ନା, ହାଇ କହିଲି ଶିବୁ, ହାଇ କହିଲି ଟିକେ ଶିବୁ। ହାଏ, ନମସ୍କାର, ନମସ୍କାର କର। ନମୋ, ଚାଲନ୍ତୁ ଝିଅକୁ ସ୍କୁଲରୁ ଆଣିକି ଆସିଲା ପରେ କଥା ହେବେ। ଆରେ ତାକୁ ତଳେ ଛାଡ଼େ ଧନା, କ'ଣ ଥାଉ ତୁ ତଳେ ଛାଡ଼େ। ଆମେ ଏପଟେ ଆଜି ପାର୍କ ପଟେ ଦେଇ ଯାଉଛୁ। ଆଜି 1:05 ହେଇଗଲାଣି, ଆଜି ତାଙ୍କର ଟିକେ ଲେଟ୍ ହେଇଯାଇଛି। ଶିବୁ, ତୁ ସ୍କୁଲ ଯାଇଥିଲୁ? ସ୍କୁଲ ସ୍କୁଲ ବାସ୍। ଏ ଦେଖନ୍ତୁ ମାଡ୍ରାସୀମାନଙ୍କ ଠାକୁର ମନ୍ଦିରଟି, ଏଠି ପହଡ଼ ପଡ଼ିଗଲେ ନା 1:00 ବାଜିଲେ। ଏଠି ପିଲା ଖେଳୁଛନ୍ତି ପାର୍କରେ। କ'ଣ ଖାଉଛୁ? ତରଭୁଜା। ତରଭୁଜା, ଆମେ ଏଠି ସନ୍ଧ୍ୟାବେଳେ ତରଭୁଜ ଖାଉଛୁ। ଖାଇକିରି ପ୍ଲେଟ୍ ଖାଲି କରିସାରିଲେ ଶିବୁ। କହିଲେ ମାର୍କେଟ ଯିବ ନା? ଯିବ ମାର୍କେଟ। ଆଜି ନା ନୂଆ ଗଞ୍ଜି ଆଣି ପିନ୍ଧନ୍ ଦେଖନ୍ତୁ, କେମିତି ଦେଖାଯାଉଛି ନୂଆ ଗଞ୍ଜି। ଏଟା ନୂଆ ପିନ୍ଧନ୍ ନୂଆ ଶିବୁ, ଶିବୁ ଚୁଟି ପାଚି ଗଲାଣି, ଟି ସାର୍ଟ ବଢା ହଉଛି, ଚୁଟି ପାଚି ବୁଢା ବୁଢା ନୁହଁ ଆଉ କ'ଣ? ଆପଣ ମାନେ କୁହନ୍ତୁ ତ, ଝିଅ ଆସିକି ଏତେ ବଢା ହେଲାଣି, ବୁଢା ନୁହଁ କ'ଣ? ଟୋକା ମୋ ପୁଅ କହିବ, ପୁଅ ମୁଁ ବୁଢା। ତୁମ ଭାଇର ଭେଣେଇ ଭାଇର
भेणेर शला तुम कौन हम मोर भाई तार भिणे जई रिणे शला तुम कौन हम सोची कह सांग सांग गिफ्ट मिल आंसर आगे आंसर फटाफट फ्रेंड्स मु जानी आपण मैंने यार आंसर जानी सारे फटाफट कमेंट बॉक्स आंसर लिखी दिंतु जल्दी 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 फटाफट लिखी दिंतु थैंक यू सो मच।